କିଛି ଗ୍ୟାରେଣ୍ଟି ନାହିଁ କାହିଁକି ମୁଁ ଭିଡ଼ିଓ ବନାଉଛି ଯଦି ପିଟି ହେଲା ପୁଣି ହାତରେ ଇନ୍ସୁରାନ୍ସ ମାନେ କଣ ସିଏ ଦେଖ ସିଏ କଣ ପେଟ୍ରୋଲ ହେଲା ଦେଖ ଦେଖ କେତେ ଲମ୍ବା ଦେଖ ମାନେ କେଯାଏ ବୋଲି ସେ ଲାଗିଛନ୍ତି ଲମ୍ବା ଲାଇନ କହିଲ ସକାଳୁ ବୋଧେ ରାତିରୁ ଶୋଉନା ହଁ ପରା ମାନେ 7ଟା ବି ବାଜିନି ସି ଗାଇସ୍ ବହୁତ ଖରାପ ଚଲଉଛନ୍ତି ହେଲେ ବି ଆଡଜଷ୍ଟ କର ବାପା ସ୍ଲୋ ଚଲାଅ କେଜାଣି ଗେଲ ଲାଗିଛି ଆଉ बाप रे बाप तो पूरा नुआ साड़ी पिन जाइए पूरा एकदम सबु समस्ते आज सावित्री माने मुई खाली एका मुई अनसावित्री आउ नले बाकी समस्ते सावित्री घरे रुहतु पानी पिंतु तरबुज खातु रेस्ट करନ୍ତୁ नित्यपुष्टाङ्करीशिनि विश्वारि सर्वभूतानां स्वामी रूपय्यो हे श्रियं सिन्धूरीव प्राध्वरेषु वदासु वातप्रम्यो विश्वाधारगमन सद्भूषं मेघवर्णा सुभागं लक्ष्मीकान्तकमलनयनं योगिनिभिः ध्यानगम्यं वन्दे विष्णुं भवभयहरं सर्वलोकैकनाथं এটা কি কি এটা এই দেখে দেখে না টিকলি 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 ହେଲା ଗେଲ କରିଦେଲେ ଗଲା Ladies and gentlemen, you are now ready for this. इसने किसको पहले अलग में बोला था? Happy birthday to you, happy birthday to you, Sifu. Happy birthday. ମୋର ମନେ ପଡିଯାଉଛି ହଁ ସେ କାମୁଡ଼ି ଦେଇଥିଲେ କାମୁଡ଼ି ଦେଲେ ମାନେ କରିଦେଲି ଗୁଲ ମାରିଗଲି ଏଇଟା ହେଲା ମୋ ପିଇସି ନାନୀଙ୍କର ଘର ସାମ୍ନା ଗାର୍ଡେନ ଆଉ ଏଠି ଆମ୍ବ କେତେ ହେଇଛି ଏ ଆମ୍ବ ପାଚିଲେ ରଜ ବେଳକୁ ମୁଁ ଏଠି ଆସିବି ଏ ଆମ୍ବ ନେଇକି ଯିବି ଖାଇବି ସି ଦେଖନ୍ତୁ ଗାର୍ଡେନ ଦେଖନ୍ତୁ କେଡ଼େ ବଡ଼ ଆମର ଟାଇମ୍ ହେଇଗଲାଣି ଆଜିର ଆମେ ଏଇନା ପଳେଇବୁ ତ ମୁଁ ସେଥିପାଇଁ ଫାଇନାଲ୍
गार्डन टा देखा आंब देखा टिन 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 टिन